ନମସ୍କାର। ପ୍ରତ୍ୟେକ ଦିନ ଡିଭୋର୍ସ ହେଉଛି। ଡିଭୋର୍ସ କେସ୍ ବହୁତ କମନ୍ ହେଇଗଲାଣି। କୋର୍ଟ ରୁମ୍ ଭିତରେ ବହୁତ ଫଇସଲା ହେଉଛି ଡିଭୋର୍ସର। ଦୁଇଟି ଜୀବନ ଅଲଗା ହେଇଯାଉଛନ୍ତି। ସେମିତି ଗୋଟେ କାହାଣୀ ରାଜେଶ ଆଉ ପ୍ରୀତିର ବି। ଆଜି ତାଙ୍କର ଡିଭୋର୍ସର ଶେଷ ଦିନ। ଆଉ କିଛି ଘଣ୍ଟା ଭିତରେ ଜଜ୍ ଆସିବେ, ଆଉ ଗୋଟେ ଡିସିସନ୍ ଦେବେ, ଆଉ ତାଙ୍କର ଡିଭୋର୍ସ ବି ହେଇଯିବ। ସେଇ ଦୁଇ ଜଣ, ଯେଉଁ ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ, ପରିବାର ସହିତ ସମାଜ ସହିତ ଲଢ଼ିଥିଲେ, ସାଙ୍ଗ ହେଇ ରହିବେ ଆଉ ସମ୍ପର୍କକୁ ଗୋଟେ ନୂଆ ନାଁ ଦେବେ, ଆଉ ନାଁ ଦେଇଥିଲେ ମଧ୍ୟ। ଛୋଟ ଗୋଟେ କଥାକୁ ନେଇ ତାଙ୍କ ଭିତରେ ଝଗଡ଼ା ହେଇଯାଏ। ଏତେ ଛୋଟ କଥା ଯାହା କହିବି ହେବ ନାହିଁ, କିନ୍ତୁ କ'ଣ କରିବା, ଡିଭୋର୍ସ ପର୍ଯ୍ୟନ୍ତ ସେ କଥା ଚାଲିଗଲା। କାହିଁକି? ରାଗ, ଅହଙ୍କାର, ଆଉ ବହୁତ ଜଣ ତାଙ୍କୁ ଉସ୍କେଇଲେ ଆଉ ଉପଦେଶ ଦେଲେ। ଛୋଟ ଛୋଟ କଥାରୁ ବଡ଼ କଥା ହେଇଯାଏ। ପରିବାର ବିଷୟରେ କଥା ଉଠେ, ବଂଶ ବିଷୟରେ କଥା ଉଠେ, ବ୍ୟକ୍ତିଗତ ଏବଂ ଚରିତ୍ରଗତ ଆରୋପ ବି ହୁଏ। ପରସ୍ପରକୁ ଭଲ ଭାବରେ ଚିହ୍ନିଥିଲେ, ପରସ୍ପରକୁ ଭଲ ପାଇଥିଲେ। ଦୁଇ ଜଣ ତ ପ୍ରଥମ ପ୍ରେମ ଥିଲେ। ତା ଭିତରେ ବି କେଉଁ କଥା ରହିଗଲା ଯେଉଁଟା ଦୁଇ ଜଣଙ୍କ ଅଛପା ଥିଲା? ଗୋଟେ କଥା ରହିଗଲା, ସେଇଟା ହେଉଛି ଅଭିମାନ ଆଉ ଅହଙ୍କାର। ଦୁଇ ଜଣ ଦୁଇ ଜଣଙ୍କୁ କେହି ଫୋନ୍ କରିନାହାନ୍ତି। ଶେଷ ଥର ପାଇଁ ଆଜି ବସିଛନ୍ତି ପାଖାପାଖି। ବାସ୍, ଦୁଇ ଜଣଙ୍କ ଭିତରେ କିଛି ଗେପ୍ ଅଛି। ସେ ଗେପ୍ ଏତେ ବଡ଼ ବି ନୁହେଁ, 2 ଫୁଟ କି 3 ଫୁଟର ଦୂରତା ହେବ। ବେଞ୍ଚରେ ବସିଛନ୍ତି, କିନ୍ତୁ ତାଙ୍କ ଜୀବନରେ ବହୁତ ବଡ଼ ଦୂରତା ହେଇଯାଇଛି। ଶେଷ ଥର ପାଇଁ ରାଜେଶ ପଚାରିଲା ପ୍ରୀତିକୁ ଯେ ତମେ ଆଜି ବିଚଳିତ ଦେଖାହେଉଛ। ପ୍ରୀତି କହିଲା, ତମେ ଅସହାୟ ଦେଖାହେଉଛ। କହିଲା, ହଁ, ଆମେ ବିଚଳିତ ଆଉ ଅସହାୟ ଦେଖାହେଉଛୁ। ଆମ ପରିବାର ବି ଆମ ସହିତ ବିଚଳିତ ଆଉ ଅସହାୟ ହେଇଯାଇଛନ୍ତି। ଦେଖ, ସେମାନେ ବି କେମିତି ବସିଛନ୍ତି। ଶେଷ ଦିନରେ କେବଳ ବାପା ମା ଆସିଛନ୍ତି ଉଭୟ ପକ୍ଷରୁ, ଅନ୍ୟମାନେ ଆସିନାହାନ୍ତି। ମାମୁଁ, ମାଇଁ, ପିଇସା, ପିଇସି, ମଉସା, ମାଉସୀ, ଏମାନେ ଆସିନାହାନ୍ତି, ଯେଉଁମାନେ ଉପଦେଶ ଦେଉଥିଲେ। ପ୍ରଥମ ଦିନ ଯେଉଁଦିନ କେସ୍ ହେଇଥିଲା, ସେଦିନ ବହୁତ ଲୋକ ଆସିଥିଲେ। ତାପର ଦିନ ଅପେକ୍ଷାକୃତ ଭାବରେ କମ୍ ଲୋକ ଆସିଥିଲେ। ତାପର ଡେଟ୍ରେ ପ୍ରାୟ କେହି ଆସିନଥିଲେ, ମାମୁଁ ଆସିଥିଲେ। ଆଜି କେହି ଆସିନାହାନ୍ତି। ସମସ୍ତେ ରହିଯାଇଛନ୍ତି ନିଜ ନିଜ କାମରେ। ମୋରାଲ ସପୋର୍ଟ ଦେବା ପାଇଁ, ଉପଦେଶ ଦେବା ପାଇଁ କେହି ନାହାନ୍ତି। ନିଜର ବୋଲି ଦେଖାଉଥିବା ପ୍ରତ୍ୟେକଟି ବ୍ୟକ୍ତି ସେ ମୁଖାକୁ ଖୋଲି ଦେଇଛନ୍ତି। ଆଜି ସମସ୍ତେ ପର ହେଇଯାଇଛନ୍ତି। ବାସ୍, କୋର୍ଟ ରୁମ୍ ଭିତରେ ବସିଛନ୍ତି ରାଜେଶ, ପ୍ରୀତି, ଯିଏ ଅତି ନିଜର ଥିଲେ, ବାପା ମା ଯେଉଁମାନେ ଘନିଷ୍ଠ ଥିଲେ। ବାସ୍, ପରିବାର ବସିଛି, ଆଉ କେହି ନାହାନ୍ତି। ବାପା ବି ଘଣ୍ଟା ଦେଖୁଛନ୍ତି, କେତେ ଜଲ୍ଦି ଡିଭୋର୍ସ ହେଇଗଲେ ସେ ପଳେଇଯିବେ। ଝିଅର ବାପା, ପୁଅର ବାପା ବି, ଝିଅ କେତେ ଜଲ୍ଦି ଏ କାମଟି ସରିଯାଉ। ବର୍ଷେ ଭିତରେ ସମସ୍ତେ ପେଶିଗଲେଣି, ସମସ୍ତେ ଟେନସନ୍ ହେଇଗଲେଣି, ସମସ୍ତେ ୱରିଡ୍ ହେଇଗଲେଣି। ରାଜେଶ କହିଲା, ତମେ କ'ଣ ସତରେ ଚାହୁଁଥିଲ ଆମର ଡିଭୋର୍ସ ହେଇଯାଉ? ପ୍ରୀତି କହିଲା, ତମେ କ'ଣ ସତରେ ଚାହୁଁଥିଲ ଆମର ଡିଭୋର୍ସ ହେଇଯାଉ? ଦୁଇ ଜଣ ଯାକ କହିଲେ, ନା। ରାଜେଶ କହିଲା, ତାହେଲେ ତମେ ମୋତେ କ'ଣ ପାଇଁ ଫୋନ୍ କରିନ? ପ୍ରୀତି କହିଲା, ତମେ ବି ତ ଫୋନ୍ କରିପାରିଥାନ୍ତ, ତମେ କାହିଁକି ଫୋନ୍ କରିନ? ଦୁଇ ଜଣ ଚୁପ୍। ରାଜେଶ କହିଲା, ସତ କହିଲ, ମୁଁ କ'ଣ ଏତେ ଖରାପ? ମୋର ଚରିତ୍ର, ମୋର ବ୍ୟକ୍ତିଗତ, ମୋର ପରିବାର କ'ଣ ଏତେ ଖରାପ? ପ୍ରୀତି କହିଲା, ନା, ତମେ ସେଦିନ ମୋତେ ସରି କହିନଥିଲ। ପ୍ରୀତି କହିଲା, ମୁଁ ସେଦିନ ତୁମକୁ କେବଳ ପାଣି ଗ୍ଲାସଟିଏ ଆଣିବା ପାଇଁ କହିଥିଲି, ନିଜେ ଯାଅ ଆଉ ନେଇ ଆସ। କିନ୍ତୁ ତୁମେ ସେଇ କଥାରୁ ବହୁତ କଥା କହିଲ, ଯେଉଁଟା ମୋତେ ଭଲ ଲାଗିଲାନି। ରାଜେଶ କହିଲା, ତୁମେ ବି ତ ମୋତେ ବହୁତ କଥା କହିଲ, ଆରୋପ ପ୍ରତ୍ୟାରୋପ ଲଗେଇଲ। ତୁମେ କ'ଣ ଥରଟେ ମୋତେ ସରି କହିପାରିଲ? ପ୍ରୀତି କହିଲା, ମୁଁ ଚାହୁଁଥିଲି ସରି କହିବା ପାଇଁ, କିନ୍ତୁ ବହୁତ ଜଣ ମୋତେ କହିଲେ ଯେ ମୁଁ ତୁମକୁ ସରି ନ କୁହେ, ମୁଁ କାଳେ ଛୋଟ ହେଇଯିବି। ରାଜେଶ କହିଲା, ହଁ, ସେଇଥିପାଇଁ ତ ତୁମେ ବହୁତ କଥା ଯୋଡ଼ି ଦେଇଛ। ଏ କେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ କଥା ଲେଖିଦେଇଛ। ପ୍ରୀତି କହିଲା, ତୁମେ ବି କିଛି କମ୍ କରିନ। ତୁମେ ବି ଜଲ୍ଦି ଡିଭୋର୍ସ ହେଇଯିବା ପାଇଁ ମୋ ନାଁରେ ବି ଅନେକ କଥା ଗପି ଦେଇଛ, ବହୁତ କଥା ଲେଖିଦେଇଛ। ଏଇ କୋର୍ଟ ରୁମ୍ରେ ତୁମ ସ୍ତ୍ରୀକୁ ଲୋକ ବହୁତ କିଛି କହୁଥିଲେ, ତୁମେ ଶୁଣୁଥିଲ। ରାଜେଶ କହିଲା, ତୁମେ ବି କହୁଥିଲ, ଲୋକ ଶୁଣୁଥିଲେ। ଆମେ ପରସ୍ପରକୁ ଆରୋପ ପ୍ରତ୍ୟାରୋପ ଲଗେଇ ଚାଲିଲେ। ପ୍ରୀତି କହିଲା, ଗୋଟେ ଜିନିଷ ଲକ୍ଷ୍ୟ କରୁଛ ଆଜି? ରାଜେଶ କହିଲା, କ'ଣ? ଦେଖ, ଆଜି କେହି ନାହାନ୍ତି। ଯେଉଁମାନେ ଆମକୁ ଉସ୍କଉଥିଲେ, ଯେଉଁମାନେ କେସ୍କୁ ଷ୍ଟ୍ରଙ୍ଗ ହେଇଯିବ ବୋଲି କହି ଅନେକ ଉପଦେଶ ଦେଇଥିଲେ, ସେମାନେ କେହି ନାହାନ୍ତି। କୋର୍ଟ ରୁମ୍ ପୁରା ଫାଙ୍କା। ତମେ ଆଉ ମୁଁ, ମୋ ବାପା ମା, ତମ ବାପା ମା, ବାସ୍, ଏଇ ତ ପରିବାର। ରାଜେଶ କହିଲା, ହଁ, କୋର୍ଟ ରୁମ୍କୁ ନ ଆସି ଘର ଭିତରେ ଯଦି ଏଇ ଛଅ ଜଣ ଲୋକ ବସିଥାନ୍ତେ, ତାହେଲେ ସମାଧାନ ହେଇଯାଇଥାନ୍ତା। ପ୍ରୀତି କହିଲା, ନା, 6 ଜଣ ନୁହେଁ, କେବଳ 2 ଜଣ ଯଦି ବସିଥାନ୍ତେ ପୁରା ସମାଧାନ ହେଇଯାଇଥାନ୍ତା। ରାଜେଶ ଅବାକ, ଚୁପ୍। ସତ କଥା, ରାଗ, ଅହଙ୍କାର, ଅଭିମାନରେ ସମ୍ପର୍କ ତୁଟି ଦେବା ପାଇଁ 2 ଜଣ ଚେଷ୍ଟା କରିଥିଲେ। ପ୍ରୀତିର ପିଲାପିଲି ହେବାକୁ ଯାଉଛି। ପ୍ରୀତି କହିଲା, ତମେ ଜାଣିଛ ମୁଁ ପ୍ରେଗନେଣ୍ଟ ଅଛି। ତମେ ଜାଣିଛ ଏ ଛୁଆ କାଲି ଜନ୍ମ ହେବ, କାହାକୁ ବାପା ଡାକିବ? ରାଜେଶ କହିଲା, ଏ ଛୁଆ ଯେତେବେଳେ ଜନ୍ମ ହେବ ସେତେବେଳେ ମୋ ମନ ବି ଦୁଃଖ ହେବ। ମୁଁ ବି ଚାହିଁବି ମୋ ଛୁଆଟା ଭଲରେ ରହୁ। ପ୍ରୀତି କହିଲା, ସତ କଥା, ଯଦି ଏଇ କଥା ଥିଲା ଆମେ ପରସ୍ପର ବସିକି ବହୁତ କିଛି ସମାଧାନ କରିଦେଇ ପାରିଥାନ୍ତେ। କୋର୍ଟ ଭିତରକୁ ଜଜ୍ ଆସନ୍ତି, ଜଜ୍ ବସନ୍ତି। ବସିଲା ପରେ 2 ଜଣକୁ ପଚାରନ୍ତି, ଆଜି ତୁମର ଫାଇନାଲ୍ ଡିଭୋର୍ସ ଡେଟ୍, ଏଇ ଡିଭୋର୍ସ ପେପରରେ ସାଇନ୍ କର, ଆଉ ତୁମେ 2 ଜଣ ଡିଭୋର୍ସ ନେବା ପାଇଁ ଚାହୁଁଛ କି ନାହିଁ କୁହ। 2 ଜଣ ଯାକ ଛିଡ଼ା ହୁଅନ୍ତି ଆଉ କୁହନ୍ତି, ନା, ଆମେ ଡିଭୋର୍ସ ନେବାକୁ ଚାହୁଁନାହୁଁ। ସମସ୍ତେ ପ୍ରାୟ ଅବାକ, ସମସ୍ତେ ଚୁପ୍। କୋର୍ଟ ପରିସର ପୁରା ଶାନ୍ତ। ସବୁ ବ୍ୟକ୍ତି ଅବାକ ହେଇ ଚାହିଁଥାନ୍ତି ଯେ ଏଇ ବିରଳ ଦିବସ ଆମେ କେବେ ଦେଖିନଥିଲୁ। ଡିଭୋର୍ସର ଶେଷ ଦିନରେ 2 ଜଣ ମନା କରୁଛନ୍ତି ଆମେ ଡିଭୋର୍ସ ନେବୁ ନାହିଁ ବୋଲି। ଆଜ୍ଞା ହଁ, ସେମାନେ ବୁଝିଗଲେ ଆପଣ ଯାହା ବୁଝିଲେ। ସେମାନେ ବୁଝିଗଲେ ସେମାନେ କେଉଁ ଡିସିସନ୍ ନେଉଥିଲେ। ସେମାନେ ବୁଝିଗଲେ କି ପରସ୍ପର ଭିତରେ କଳି, ଏ ଝଗଡ଼ା ନିଜ ଭିତରେ ହିଁ ସମାଧାନ ହେଇପାରିଥାନ୍ତା। ଉସ୍କେଇବା ପାଇଁ ବହୁତ ଲୋକ ଆସିବେ, ନିଆଁରେ ଘିଅ ଢାଳିବା ପାଇଁ ବହୁତ ଲୋକ ଆସିବେ। ମନେ ପକାନ୍ତୁ ସେ ଭଲ ପାଇବା, ମନେ ପକାନ୍ତୁ ସେ ସପୋର୍ଟ, ମନେ ପକାନ୍ତୁ ସେ ପରସ୍ପର ଭିତରେ ଥିବା ନିବିଡ଼ତାକୁ। ବାସ୍, ଫୋନ୍ଟେ ଉଠାନ୍ତୁ ଆଉ କଲ୍ କରନ୍ତୁ, ନିଶ୍ଚିତ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଡାକନ୍ତୁ, ଦେଖା କରନ୍ତୁ, ନିଜେ ଯାଆନ୍ତୁ, ବସନ୍ତୁ। କୋର୍ଟ ରୁମ୍ରେ ଆଉ ଡିଭୋର୍ସ କେସ୍ର ଫଇସଲା ହେବନି। ଆଜି ଯେଉଁ ମାତ୍ରାଧିକ ଭାବରେ ଡିଭୋର୍ସ କେସ୍ କୋର୍ଟ ରୁମ୍କୁ ଆସୁଛି, ତା ଏତେ ମାତ୍ରାରେ ଆଉ ଆସିବନି ବୋଲି ମୋର ବିଶ୍ୱାସ। ଭାବୁଛି ଆପଣଙ୍କୁ ଏ କଥାଟି ଭଲ ଲାଗିଥିବ। ନିଶ୍ଚିତ ଆକୁ ସେୟାର କରିବେ। ଆଉ ଯେଉଁ ସମ୍ପର୍କଟି ଭାଙ୍ଗିଯିବାର ଦହଲିଜ ଉପରେ ଛିଡ଼ା ହେଇଛି, ତାକୁ ନିଶ୍ଚିତ ଆପଣ ସମାଧାନର ରୂପ ଦେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।